ରାବଣର ପ୍ରଥମ ସୋମବାରରେ ଲୋକନାଥଙ୍କ ପୀଠରେ ଢେର ସାରା କାଉଡ଼ିଆଙ୍କର ଭିଡ଼ ଜମିଛି। ଆପଣଙ୍କୁ ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ଷା ଲଗାତାର ଭାବେ ହୋଇଚାଲିଛି, କିନ୍ତୁ ବର୍ଷାକୁ ଖାତିର ନ କରି କାଉଡ଼ିଆମାନେ ଯେଉଁ ଦୂର ଦୂରାନ୍ତରୁ ଆସିଛନ୍ତି, ମହାଦେବଙ୍କ ଠାରେ ଜଳ ଲାଗିଗଲେ ଯେଉଁ ମାନସିକ ଓ ମନସ୍କାମନା ପୂରଣ ହୋଇଥାଏ, ତାକୁ ପାଥେୟ କରି ଆଜି ସମସ୍ତେ ଆସିଛନ୍ତି। ଏବଂ ପ୍ରଶାସନ ତରଫରୁ କମଳାକାନ୍ତ ପୁରାପୁରି ବ୍ୟାପକ ଶୃଙ୍ଖଳିତ ଦର୍ଶନ ଏବଂ କିଭଳି ଭାବରେ ପାଣି ଲାଗି କରାଯାଇପାରିବ, ଜଳ ଲାଗି କରାଯାଇପାରିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଶ୍ରୀ ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ଅଛୁ। ଏଠି ଯେଉଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି, ଏହି ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ। ଏବଂ ପ୍ରତିବର୍ଷ ଭଳି ଯେଉଁ ଟିକେଟ୍ ବ୍ୟବସ୍ଥା କରାଯାଇଥାଏ, 20 ଟଙ୍କା ଲେଖାଏଁ ପ୍ରତି ଟିକେଟ୍କୁ କରାଯାଇଛି। ସେ ଟିକେଟ୍ ଦେଖାଇକି ଭକ୍ତ ଶ୍ରଦ୍ଧାଳୁମାନେ କାଉଡ଼ିଆମାନେ ସିଧାସଳଖ ଭିତରକୁ ଯାଉଛନ୍ତି ଏବଂ ମହାଦେବଙ୍କଠାରେ ଜଳ ଲାଗି କରୁଛନ୍ତି। ମୋଟାମୋଟି ଭାବରେ ଯାହା ଆମେ କହିପାରିବା, ମଧ୍ୟରାତ୍ରରେ ଯେତେବେଳେ କମଳାକାନ୍ତ ଦ୍ୱାର ଫିଟିଥିଲା, ମହାଦେବଙ୍କର ଅନେକ ନୀତିକାନ୍ତି ହେବା ପରେ କାଉଡ଼ିଆମାନଙ୍କର ଭିଡ଼ ଜମିଥିଲା। ପାଖାପାଖି ରାତି ଭୋର 5ଟା ମଧ୍ୟରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ କାଉଡ଼ିଆଙ୍କର ଭିଡ଼ ଜମିଥିଲା। ଏବଂ ବର୍ତ୍ତମାନ ବି ବର୍ଷା ସତ୍ତ୍ୱେ ମଧ୍ୟ କାଉଡ଼ିଆଙ୍କର ଭିଡ଼ ଜମିଛି। ସମସ୍ତେ ମହାଦେବଙ୍କ ନିକଟକୁ ଆସୁଛନ୍ତି, ଜଳ ଲାଗି କରୁଛନ୍ତି ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଇଏ ହେଉଛି ବାବା ଲୋକନାଥଙ୍କ ମନ୍ଦିର ଦୃଶ୍ୟ। ଯେହେତୁ ଲଗାତାର ବର୍ଷା ଚାଲିଛି ଏବଂ ବର୍ଷାକୁ ମଧ୍ୟ ଖାତିର ନ କରି କିଛି କାଉଡ଼ିଆ ଆସୁଛନ୍ତି, ସମସ୍ତେ ମହାଦେବଙ୍କ ନିକଟରେ ଜଳ ଲାଗି କରୁଛନ୍ତି। ଏବଂ ଯେଉଁ ଟିକେଟ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ସେବାୟତମାନେ ରହିଛନ୍ତି ପ୍ରପର୍ ଟିକେଟ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛନ୍ତି। ଯେଉଁ ନିର୍ଦ୍ଧାରିତ ଯାହା କୁହାଯାଇଥିଲା, 20 ଟଙ୍କା ଠାରୁ ଅଧିକ ମୂଲ୍ୟ କାହା କେହି ବି ନେଇପାରିବେ ନାହିଁ ଏବଂ ଜୋର ଜବରଦସ୍ତି କେହି କାଉଡ଼ିଆଙ୍କ ଠାରୁ କିଛି ଆଦାୟ କରିପାରିବେ ନାହିଁ। ସବୁକିଛି ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଚାଲିଛି, ଆମେ ଆଲୋଚନା କରିବା। ଦୀର୍ଘ 2 ବର୍ଷ ପରେ ଆପଣ ଆସୁଛନ୍ତି, କେଉଁଠୁ ଆସୁଛନ୍ତି? ଆଜ୍ଞା, ଆମେ ଆସିଛୁ ବଳଙ୍ଗା ତରଭୁଜ ଶାସନ। 2 ବର୍ଷ ପରେ ଆସୁଛନ୍ତି ଆପଣ? ଆଜ୍ଞା, ମୁଁ ଆଗରୁ ଆଇଛି 9-10 ବର୍ଷ। ବର୍ଷା ସତ୍ତ୍ୱେ ମଧ୍ୟ ଆସୁଛନ୍ତି? ଆଜ୍ଞା, ବର୍ଷା ହେଲେ ସବୁ ବାବାଙ୍କର ନିରାଶ, ବାବା ଚାହିଁଲେ ସବୁ କରିବେ। ବାବା 2 ବର୍ଷ ହେଲା ସରକାର ବନ୍ଦ କରିଥିଲେ, ବାବା ଏ ବର୍ଷ କ'ଣ ଖୋଲି ସରକାର କ'ଣ ଖୋଲିଛନ୍ତି, ବାବାଙ୍କ ଡୋରି ଲାଗିଲା, ଲୋକ ଭକ୍ତ ସବୁ ଆସିଲେ। ନିଶ୍ଚିତ କମଳାକାନ୍ତ, ଆପଣ ପ୍ରତିକ୍ରିୟା ଶୁଣିଥିଲେ, ବାବାଙ୍କ ଡୋରି ଲାଗିଲା, କାଉଡ଼ିଆମାନେ ଆସିଛନ୍ତି, ଜଳ ଲାଗି କରୁଛନ୍ତି। ଅତି ଶୃଙ୍ଖଳିତ ଭାବରେ ପ୍ରଶାସନ ଦ୍ୱାରା ବ୍ୟବସ୍ଥା କରାଯାଇଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲଗାତାର ବର୍ଷା। ଆପଣ ଜାଣିଛନ୍ତି ପୁରୀରେ ଲଗାତାର ଭାବେ ବର୍ଷା 2-3 ଦିନ ହେବ ବଢ଼ି ଚାଲିଛି, କିନ୍ତୁ ଆମେ ଯାହା ପରିଲିଖିତ କମଳାକାନ୍ତ କରୁଛୁ, ପାଖାପାଖି ଆଜି ମଧ୍ୟରାତ୍ର 12ଟାରୁ ଭୋର 5ଟା ମଧ୍ୟରେ ଲକ୍ଷାଧିକ ସଂଖ୍ୟାରେ କାଉଡ଼ିଆମାନେ ଜଳ ଲାଗି କରିଛନ୍ତି ଏବଂ ସବୁକିଛି ଶୃଙ୍ଖଳିତ ଭାବରେ ଚାଲିଛି। ପ୍ରଶାସନ ଯେଉଁ ନିର୍ଦ୍ଧାରିତ କରିଥିଲା 20 ଟଙ୍କା ଟିକେଟ୍, ସେହି ଟିକେଟ୍ର ମୂଲ୍ୟ 20 ଟଙ୍କା ରହିଛି। କୌଣସି ସେବାୟତମାନେ ମଧ୍ୟ କାଉଡ଼ିଆଙ୍କଠାରୁ ଅଧିକ ମୂଲ୍ୟର ଟିକେଟ୍ ନେଉନାହାନ୍ତି କିମ୍ବା ଅଧିକ ଦାବି କରୁନାହାନ୍ତି, ପ୍ରାପ୍ୟ ନେଉନାହାନ୍ତି। ସବୁକିଛି ଶୃଙ୍ଖଳିତ ଭାବରେ ଚାଲିଛି। ଯେଉଁ ବିଶ୍ୱାସ ରହିଛି ଶ୍ରୀ ଶ୍ରୀ ଲୋକନାଥଙ୍କ ଦେବଙ୍କଠାରେ ଜଳ ଲାଗି କଲେ ଯେଉଁ ମାନସିକ ମନସ୍କାମନା ପୂରଣ ହୋଇଥାଏ, ତାକୁ ପାଥେୟ କରି ଆଜି ଭକ୍ତ ଶ୍ରଦ୍ଧାଳୁମାନେ କାଉଡ଼ିଆମାନେ ଆସୁଛନ୍ତି ଏବଂ ବୋଲବମ୍ କଥା କହୁଛି ଯେ କିଭଳି ଭାବରେ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆସ୍ତୋଷ ରହିଥିଲେ ପୁରୀରୁ।